ଆଜି ଆମେ ସମତଳ ଆକୃତି ଏବଂ କଠିନ ଆକୃତିଗୁଡ଼ିକ ବିଷୟରେ ଶିଖିବା ଜ୍ୟାମିତିର ବିଭିନ୍ନ ଆକୃତି ବିଷୟରେ ଶିଖିବା ସମୟରେ ଆମେ ବର୍ଗ ଆୟତାକାର ପରି ଆକୃତି ବିଷୟରେ ପଢ଼ିଛୁ ଏହି ସମସ୍ତ ଆକୃତି ସମତଳ ଯଥା ଫ୍ଲାଟ୍ ଅଟେ ଅର୍ଥାତ୍ ସେ ସବୁ ଗୋଟିଏ ସମତଳରେ ରହିଥାଏ ସେଥିପାଇଁ ଆମେ ଏଗୁଡ଼ିକୁ ସମତଳ ଆକୃତି ବୋଲି କହିଥାଉ ଯେକୌଣସି ସମତଳ ଆକୃତିର ଦୈର୍ଘ୍ୟ ଏବଂ ପ୍ରସ୍ଥ ପରି ଦୁଇଟି ମାପ ଅଛି ତେଣୁ ଆମେ ସେଗୁଡ଼ିକୁ ଦ୍ୱିମାତ୍ରିକ ଅର୍ଥାତ୍ ଟୁ ଡାଇମେନ୍ସନାଲ୍ ସେପ୍ସ ମଧ୍ୟ କହିଥାଉ ଏଗୁଡ଼ିକୁ ସଂକ୍ଷେପରେ ଟୁ ଡି ମଧ୍ୟ କୁହାଯାଏ ଆମେ ଜ୍ୟାମିତିର ଏହି ଆକୃତିଗୁଡ଼ିକର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପ କରିପାରିବା କ'ଣ ଏହି ଆକୃତି ମଧ୍ୟ ଦ୍ୱିମାତ୍ରିକ ଅର୍ଥାତ୍ ଟୁ ଡି ଅଟେ କି ଟିକେ ଭାବି ଦେଖ ଚାଲ ମୁଁ କହୁଛି ଆମେ ଏହି ଆକୃତିର ଦୈର୍ଘ୍ୟ ଏବଂ ପ୍ରସ୍ଥତ ନିର୍ଣ୍ଣୟ କରିପାରିବା ନାହିଁ କିନ୍ତୁ ଆମେ ଏହାକୁ ଏକ ବଡ଼ ଆୟତକ୍ଷେତ୍ର ମଧ୍ୟରେ ରଖିପାରିବା ଯେପରି ଏହାର ସମ୍ପୂର୍ଣ୍ଣ ଆକୃତି ଆୟତାକାର କ୍ଷେତ୍ର ମଧ୍ୟରେ ରହିବ ଯେହେତୁ ଆୟତକ୍ଷେତ୍ର ଏକ ଦ୍ୱିମାତ୍ରିକ ଆକାରର ଅଟେ ତେଣୁ ଆମେ କହିପାରିବା ଯେ ଏହି ଆକୃତିଟି ମଧ୍ୟ ଦ୍ୱିମାତ୍ରିକ ଅଟେ ଏହି ପ୍ରକାରେ এক দ্বিমাত্ৰিক আকৃতি ৰেখাখণ্ড দ্বাৰা এক আবদ্ধ চিত্ৰ অৰ্থাৎ বহুভুজ বা পলিগন হৈ আৱশ্যক নুহে গোটেই সমতলৰে যে কোনো আকৃতিৰ হৈ পাৰে আমি কৈপাৰ যে বৰ্গক্ষেত্ৰ অৰ্থাৎ স্কুৱাৰ ত্ৰিভুজ অৰ্থাৎ ট্ৰায়ংগল বৃত্ত অৰ্থাৎ চৰ্কল পঞ্চভুজ অৰ্থাৎ পেণ্টাগ ইত্যাদি দ্বিমাত্ৰিক আকৃতিৰ অটে বর্তমান এই দেখো, দেখ এক সমঘন অর্থাৎ এহা এক কণ একমাত্রিক আকারের অটে কি টিকে ভাবি দেখ পারুছে যে এর দৈর্ঘ্য প্রস্থ এবং উচ্চতা পড়ি তিনোটি মাপ অ মাপ অর্থাৎ থ্রি ডাইমেনশন থাকৃতি গোটিয়ে সমতলরে রহে বরং। ଏହା ଅଲଗା ଅଲଗା ସମତଳରେ ସ୍ଥାନ ନେଇଥାଏ ଯେଉଁ ଆକାରଗୁଡ଼ିକର ଦୈର୍ଘ୍ୟ ପ୍ରସ୍ଥ ଏବଂ ଉଚ୍ଚତା ପରି ତିନୋଟି ମାପ ଅଛି ସେଗୁଡ଼ିକୁ କଠିନ ଆକୃତି ସଲିଡ୍ ସେପ୍ସ ବା ତ୍ରିମାତ୍ରିକ ଆକୃତି ଥ୍ରୀ ଡାଇମେନ୍ସନାଲ୍ ସେପ୍ସ କୁହାଯାଏ ଏଗୁଡ଼ିକୁ ସଂକ୍ଷେପରେ ଥ୍ରୀ ଡି ଆକୃତି ମଧ୍ୟ କୁହାଯାଏ ଆମେ ପୂର୍ବ ଶ୍ରେଣୀରେ କିଛି ତ୍ରିମାତ୍ରିକ ଆକୃତି ବିଷୟରେ ପଡ଼ିଛେ କ'ଣ ତୁମର ମନେ ଅଛି ଭିଡ଼ିଓକୁ ବିରତ କରି ମନେ ପକାଅ ଉଦାହରଣସ୍ୱରୂପ କିଛି ଆକୃତି ଏହି ପ୍ରକାରର ଅଟେ ଏହା ଏକ ସମଘନ ଅର୍ଥାତ୍ କ୍ୟୁବ୍ ଅଟେ ଲୁଡ଼ୁଗୋଟି ରୁବିକ୍ୟୁବ୍ ଆଇସ୍କ୍ୟୁବ୍ ସବୁ ସମଘନାକୃତି ଅଟେ ଏହା ଏକ ଆୟତ ଘନ ଅର୍ଥାତ୍ କ୍ୟୁବଏଡ଼୍ ଅଟେ দিয়াসেলি বাঠা বাহিপরি বস্তুগুড়ি আয়ত ঘনাকৃতি হয়ে থাকে পিামিড অটে তুমি মানে নিশ্চিত ভাবে চিত্ররে ইজিপ্ট দেশর পিরামিড দেখি এহা প্রিজম অটে তুমি কাচরে তেয়ারি এই প্রকারর বস্তু নিশ্চয় দেখি যে কিরণ পড়লে বিভিন্ন রঙ দেখা যায়। প্রিজম কুহা যায়। গোলক অর্থাৎ ସ୍ପିୟ ଅଟେ ଲଡ଼ୁ ବଲ୍ ଫୁଟବଲ୍ ଇତ୍ୟାଦି ପରି ବସ୍ତୁଗୁଡ଼ିକ ଗୋଲୋକ ଆକୃତିର ଅଟେ ଏହା ଏକ ସିଲିଣ୍ଡର୍ ଅଟେ ତୁମେ ଏହି ଆକୃତିକୁ କଲମ ବୋତଲ ବ୍ୟାଟେରୀ ଇତ୍ୟାଦି ଆକୃତିରେ ଦେଖିଥିବ ଏହା ଏକ କୋନ୍ ଅଟେ ତୁମେ ଅନେକଥର କୋନ୍ ଆକାରରେ ଥିବା ଆଇସ୍କ୍ରିମ୍ ଖାଇଥିବ ତୁମ ଜନ୍ମଦିନରେ ତୁମେ ଏକ କୋନ୍ ଆକାରର ଟୋପି ମଧ୍ୟ ପିନ୍ଧିଥିବ କ'ଣ ତୁମେ ଅନ୍ୟ କୌଣସି ବସ୍ତୁକୁ ମନେ ପକାଇ ପାରିବ ଯେଉଁଥିରେ ଏହି ଆକୃତିଗୁଡ଼ିକୁ ଦେଖିଛ ତୁମେ କିଛି ଅନ୍ୟ ବସ୍ତୁର ନାମ ଜାଣିବାକୁ ଚେଷ୍ଟା କର ବର୍ତ୍ତମାନ ଏହି ଆକୃତିଗୁଡ଼ିକୁ ଦେଖ କ'ଣ ଏଗୁଡ଼ିକ ମଧ୍ୟ ତ୍ରିମାତ୍ରିକ ଆକାରର ଅଟେ ଟିକେ ଭାବି ଦେଖ ଚାଲ ମୁଁ କହିଦେଉଛି ଏଠାରେ ଆମେ ଦେଖୁଛେ ଯେ ଏହି ସମସ୍ତ ବସ୍ତୁ ଗୋଟିଏରୁ ଅଧିକ ସମତଳରେ ସ୍ଥାନ ନେଉଛି ତେଣୁ ଆମେ କହିପାରିବା ଯେ ଏହି ସମସ୍ତ ବସ୍ତୁ ତ୍ରିମାତ୍ରିକ ଅଟେ ତୁମ ଆଖପାଖରେ ଥିବା ଜାଣିବାକୁ ଚେଷ୍ଟା କର ଯେ କେଉଁ ବସ୍ତୁଗୁଡ଼ିକ ତ୍ରିମାତ୍ରିକ ଆକାରର ଅଟେ ତେବେ ଆଜି ଆମେ ସମତଳ ଏବଂ କଠିନ ଆକୃତିଗୁଡ଼ିକ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାସହ ସମ୍ବନ୍ଧିତ ଉଦାହରଣଗୁଡ଼ିକୁ ଦେଖିବା